ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଜାଣିଛନ୍ତି, ମହାପ୍ରଭୁ ଜଗନ୍ନାଥ ହେଲେ ତାଙ୍କ ଭକ୍ତଙ୍କର। ସେ ନିଜ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ରତ୍ନ ସିଂହାସନ ଛାଡ଼ିକି ରାଜରାସ୍ତାକୁ ଓହ୍ଲାଇ ଆସନ୍ତି। ଦୁନିଆରେ ମୁଁ ଭାବୁଛି ଏମିତି କୌଣସି ଭଗବାନ ନଥିବେ, ନିଜ ଭକ୍ତଙ୍କୁ ଦର୍ଶନ କରିବା ପାଇଁ ସ୍ୱୟଂ ମନ୍ଦିରକୁ ଛାଡ଼ିକି ବାହାରକୁ ଆସୁଥିବେ। କେବଳ ସେଇ ଆମର ଏକମାତ୍ର ମହାପ୍ରଭୁ ଜଗନ୍ନାଥ, ଯିଏ ନିଜ ମନ୍ଦିରକୁ ଛାଡ଼ି ସ୍ୱୟଂ ଭଗବାନଙ୍କୁ ଦେଖା କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇ ଆସନ୍ତି। ଆପଣ ଜାଣିଛନ୍ତି କି, ଆପଣ ଯଦି ଖାଲି ଭାବୁଥିବେ ନିଜ ଭକ୍ତଙ୍କୁ ଦର୍ଶନ କରିବା ପାଇଁକି, ତାହେଲେ ଭୁଲ। ଭୂତ, ପ୍ରେତ, ପିଚାସ, ଡାହାଣୀ, ଯେତେକ ଅତୃପ୍ତ ଆତ୍ମା ଅଛନ୍ତି, ତାଙ୍କୁ ମଧ୍ୟ ଦେଖା କରିବା ପାଇଁ ଏବଂ ତାଙ୍କୁ ନିଜ ହାତରେ ପଣା ପିଇବା ପାଇଁକି ମଧ୍ୟ ମହାପ୍ରଭୁ ଜଗନ୍ନାଥ ବଡ଼ଦାଣ୍ଡକୁ ଓହ୍ଲାଇ ଆସନ୍ତି। ଆସନ୍ତୁ ଆଜି ଜାଣିବା, ତାର ନାମ ହେଲା ଅଧରପଣା। ଆଉ ସେ କିପରି ଭୂତ ପ୍ରେତମାନେ ଏହି ଦିନକୁ ଅପେକ୍ଷା କରିଥାନ୍ତି, କେତେବେଳେ ମହାପ୍ରଭୁ ଜଗନ୍ନାଥ ତାଙ୍କ ପାଇଁକି ରାଜରାସ୍ତାକୁ ଆସିବେ, ବଡ଼ଦାଣ୍ଡକୁ ଆସିବେ ଏବଂ ନିଜ ହାତରେ ତାଙ୍କୁ ପଣା ପିଆଇ ଦେବେ। ଆସନ୍ତୁ ଆଜି ଜାଣିବା ଅଧରପଣା। ଅଧର ମାନେ ହେଲା ମହାପ୍ରଭୁ ଜଗନ୍ନାଥଙ୍କ ମୁଖକୁ ଅଧର ବୋଲି କୁହାଯାଇଥାଏ। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ପଣା ପିଇବେ, ସେ ତଳକୁ ନଇବେନି କି ନିଜ ହାତରେ ପଣା ଆଣି ପିଇବେନି। ସେଥିପାଇଁ କି ସେ ଯେଉଁ ପାତ୍ରରେ ପଣା ପିଇବେ, ସେଇ ପାତ୍ରର ଉଚ୍ଚତା ମହାପ୍ରଭୁ ଜଗନ୍ନାଥଙ୍କର ମୁଖ ଉଚ୍ଚତା ସହିତ ସମାନ ହୋଇଥାଏ ଏବଂ ସମୁଦାୟ ନଅଟି ହାଣ୍ଡିରେ ଏହି ପଣାକୁ ପ୍ରସ୍ତୁତ କରାଯାଇଥାଏ। ଏବଂ ପଣାରେ ବ୍ୟବହୃତ ହେଉଥିବା ପାଣି ଶ୍ରୀମନ୍ଦିରର ପାଖରେ ଥିବା ଏକ ମଠ, ଯାହାର ନାମ ଛାଉଁଳି ମଠ, ସେଇ ମଠରୁ ଏକ କୂଅରୁ ଏହି ପାଣିକି ଅଣାଯାଇଥାଏ। ଏବଂ ଏହି ପାଣିକି ଯେତେବେଳେ ବିଭିନ୍ନ ଫଳ ମୂଳ ମିଶେଇକି ଏକ ପଣା ପ୍ରସ୍ତୁତ କରାଯାଇଥାଏ, ସେହି ପଣାକୁ ଆମେ ଅଧରପଣା ବୋଲି କହିଥାଉ। ଏବଂ ସେହି ଅଧରପଣା କୌଣସି ଭକ୍ତମାନଙ୍କ ପାଇଁ ନୁହେଁ। ଯଦି ଆପଣମାନେ ଭାବୁଥିବେ ଅଧରପଣାକୁ ମୁଁ ଟିକେ ପାଇଦେଲି, ମୋ ଭାଗ୍ୟ ପ୍ରଜ୍ୱଳିତ ହେଲା, ସେଇଟା ଭୁଲ। ଏହି ପଣା କେବଳ ସ୍ୱତନ୍ତ୍ର ଭୂତ, ପ୍ରେତ, ପିଚାସ, ଅତୃପ୍ତ ଆତ୍ମା, ସେହିମାନଙ୍କ ପାଇଁକି ତିଆରି କରାଯାଇଥାଏ, ଯେଉଁମାନେ ପାଣି ପାଇନଥିବେ ତାଙ୍କ ଜୀବନରେ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିନଥିବେ। ଆମମାନଙ୍କର କ'ଣ ଅଛି, ଆମେମାନେ ମନ୍ଦିର ଭିତରକୁ ଯାଇ ଅଭଡ଼ା ପ୍ରସାଦ ଭାବେ ପାଇ ଦେଇଥାଉ। କିନ୍ତୁ କୌଣସି ଭୂତ, ପ୍ରେତ, ପିଚାସ ମାନେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେନି, ସେ ଅଭଡ଼ା ଖାଇବାର ସୌଭାଗ୍ୟ ପାଆନ୍ତିନି। ସେଥିପାଇଁ କି ସ୍ୱୟଂ ଭଗବାନ ତାଙ୍କ ପାଇଁକି ଏକ ସ୍ୱତନ୍ତ୍ର ପଣା ତିଆରି କରିଥାନ୍ତି, ଯେଉଁ ପଣାକୁ ସେମାନେ ପାଇଥାନ୍ତି। ଏବଂ ଆଉ ଗୋଟେ ବି କଥା ଅଛି, ରଥରେ ଅବସ୍ଥିତ ଥିବା ସମସ୍ତ ଦେବାଦେବୀମାନେ ମଧ୍ୟ ସେହି ପଣାକୁ ପାଇଥାନ୍ତି। ତାହା ସହିତ ରଥର ସାରଥି ଏବଂ ରଥର ଅଶ୍ୱ ମଧ୍ୟ ସେହି ପଣାକୁ ପାଇଥାନ୍ତି। ଆପଣ ଭାବନ୍ତୁ, ଏମିତି କୌଣସି ଦୁନିଆରେ ଭଗବାନ ନଥିବେ, ନିଜେ କେବଳ ଭକ୍ତ ପାଇଁକି ନୁହେଁ, ସେ ଭକ୍ତଙ୍କୁ ଛାଡ଼ିଦେଲେ ବି କୀଟ ପତଙ୍ଗ ଯାହା ଆପଣ ଆଖିକି ଦେଖାଯାଉଛି, ଆପଣ ଭାବନ୍ତୁ, ଭୂତ, ପ୍ରେତ, ପିଚାସ, ଏଇ ସମସ୍ତଙ୍କ ପାଇଁକି ମହାପ୍ରଭୁ ଜଗନ୍ନାଥ ଚିନ୍ତା କରିଥାନ୍ତି, ସମସ୍ତଙ୍କର ମଙ୍ଗଳ ପାଇଁକି। ଏବଂ ସେଇ ଦିନକୁ ସମସ୍ତ ବ୍ରହ୍ମାଣ୍ଡରେ ଥିବା ଯେତିକ ପିଚାସ, ଡାହାଣୀ, ଆପଣ ଯାହା ବି କହିପାରିବେ, ନେଗେଟିଭ୍ ଫୋର୍ସ ଅପେକ୍ଷା କରିଥାନ୍ତି, କେବେ ଅଧରପଣା ଆସିବ ଏବଂ ମହାପ୍ରଭୁ ଜଗନ୍ନାଥ ନିଜ ଆସନ ଛାଡ଼ିକି, ରତ୍ନ ସିଂହାସନ ଛାଡ଼ି ବାହାରକୁ ଆସିବେ ଏବଂ ତାଙ୍କୁ ସେ ପଣା ପିଇବାର ସୁଯୋଗ ମିଳିବ। ଏହା ହେଲା ଆମ ମହାପ୍ରଭୁ ଜଗନ୍ନାଥଙ୍କର ମହିମା। ତାହେଲେ ଆପଣ ସମସ୍ତେ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିଶ୍ଚୟ ଲେଖନ୍ତୁ।